Look. London gane mola mala dechi kamara କହିଛି କାଳେ ଲକଡାଉନରେ ହେଇଯିବ ତା ବାହାଘର କହିଛି କାଳେ ଲକଡାଉନରେ ହେଇଯିବ ତା ବାହାଘର ହାତରେ ମୋ କାର୍ଡ ଦେଇଛି ଭୋଜି ଖାଇବାକୁ କହିଛି ରଖିବ ଗୋଟିଏ ଭୋଜି ଥାଳି ମୋ ପାଇଁ ତୋର ଲକଡାଉନରେ ହେଇଯିବ କାଳେ ତା ବାହାଘର ମୋର ଲକଡାଉନ ପରେ ହେଇଯିବ ସିଏ ଆଉ କାହାର ହେଇଯିବ ସିଏ ଆଉ କାହାର ଲକଡାଉନ କରିଦେଲ ଭଲ ଭଲ ବାହାରିକି ପଳେଇବ କହିଛି ଭୋଜି ଖାଇବାକୁ ଆସିବ ଯିବି କେମିତି ଭୋଜି ଖାଇବାକୁ ପୋଲିସ ଯାକୁ ଯଦି ଛାଡ଼ି ନାହାନ୍ତି ବାହାଘର ତ ହେଲାନି ତା ଭୋଜିଟା ଖାଇବି କେମିତି ଖାଇବି ଯାଇ ହଉନି ସରକାର ଲକଡାଉନ କରିଦେଲେ ମୋର ଲଭର ପଳେଇଲା ତା ଭୋଜି ବି ଖାଇ ପାଇଲିନି କି ଆଉ ଗୋଟେ ଲଭର ବି ପାଇଲିନି ଆଜ୍ଞା ମୋ ଲଭର ତ ଛାଡ଼ି ପଳେଇଲା ଆପଣମାନେ ଯଦି ଭୋଜି ଖାଇକି ଯାଇଥିବେ ମୋ ଲଭର ବାହାଘର ଭୋଜି ଟିକେ ଆଣିବେ ମୁଁ ଖାଇବି ସତ୍ୟା ମାଟିରେ ମୋ ଲଭର ଟିକେ ତ ଆଜ୍ଞା ଦେଖନ୍ତୁ ଭଲ ଲାଗିବ ଯେଉଁମାନଙ୍କର ଛାଡ଼ିକି ପଳେଇଛନ୍ତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଛାଡ଼ି ଦେଇଛି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଛାଡ଼ି ଦେଇଛି ଆଜ୍ଞା ଭଲ ଗୀତ ଭଲ ଲାଗିବ ମୋ ଲଭର ପଳେଇଲା ବେଳେ ମୁଁ ଆଜ୍ଞା ବୋଲୁଛି କିଏ ଭଲ ଛାଡ଼ି ଚାଲିଗଲା ମୋ ଲଭର ଛାଡ଼ି ଚାଲିଗଲା